ଦ୍ରୋଣାଚାର୍ଯ୍ୟ ବ୍ରହ୍ମଦେବଙ୍କର ତୃତୀୟ ଅବତାର ଏବଂ କୌରବ ଓ ପାଣ୍ଡବମାନଙ୍କର ଗୁରୁ ଥିଲେ। କିଭଳି ଭାବରେ ଏକ ଅଦ୍ଭୁତ ଉପାୟରେ ଏକ ପାତ୍ର ଦ୍ୱାରା ଜନ୍ମଗ୍ରହଣ କରିଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ବିନା ମାରେ କିଭଳି ଜନ୍ମଗ୍ରହଣ କରିଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ଭାରତ ବର୍ଷର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ଆସନ୍ତୁ ଜାଣିବା ମହାଭାରତର ଏହି ରହସ୍ୟମୟ ରୋଚକପୂର୍ଣ୍ଣ କାହାଣୀ ସମ୍ପର୍କରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମହାଭାରତର ଏହି ରହସ୍ୟମୟ ଏବଂ ରୋଚକପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ, ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଗୁରୁ ଦ୍ରୋଣାଚାର୍ଯ୍ୟ ମହାଭାରତର ଏଭଳି ଏକ ଚରିତ୍ର ଥିଲେ ଯାହାଙ୍କ ବିନା ଏହି ମହାକାବ୍ୟ ଅସମ୍ପୂର୍ଣ୍ଣ ଅଟେ। କୌରବ ଏବଂ ପାଣ୍ଡବମାନଙ୍କୁ ଅସ୍ତ୍ରଶସ୍ତ୍ରର ଶିକ୍ଷା ପ୍ରଦାନ କରିଥିବା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଶକ୍ତି ଅପାର ଥିଲା। କୁହାଯାଏ କି ଯଦି ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ସାଥ ଦେଇନଥାନ୍ତେ ତାହେଲେ ସେମାନେ ନିଶ୍ଚିତ ଭାବରେ ମହାଭାରତର ଯୁଦ୍ଧକୁ ହାରି ଯାଇଥାନ୍ତେ। ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ଦିବ୍ୟ ଶକ୍ତି ଦ୍ୱାରା କୌରବମାନଙ୍କୁ ନିଶ୍ଚିତ ଭାବରେ ଜିତାଇ ଦେଇଥାନ୍ତେ। ଆଉ ଏହା ହିଁ କାରଣ ଥିଲା କି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ବଧ ମଧ୍ୟ ଛଳ ମାଧ୍ୟମରେ କରାଯାଇଥିଲା। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସମ୍ପର୍କରେ ଏଭଳି କିଛି ତଥ୍ୟ ପ୍ରଦାନ କରିବାକୁ ଯାଉଛୁ ଯାହାକୁ ଜାଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ମୁଣ୍ଡ ବି ଆପଣମାନଙ୍କର ଖରାପ ହେଇଯିବ। ଆଜ୍ଞା ହଁ, ଆପଣଙ୍କୁ ଆମେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଜନ୍ମ ସମ୍ପର୍କରେ ଜଣାଇବାକୁ ଯାଉଛୁ। କିପରି ଭାବରେ ଚାରି ଗୋଟି ବେଦର ଜ୍ଞାତା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଜନ୍ମ ଅସାଧାରଣ ଉପାୟରେ ହୋଇଥିଲା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ମହର୍ଷି ଭରଦ୍ୱାଜଙ୍କର ପୁତ୍ର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଜନ୍ମର ରହସ୍ୟ ଆଜିର ବିଜ୍ଞାନ ବା ବୈଜ୍ଞାନିକମାନଙ୍କ ପାଇଁ ଏକ ଓପନ୍ ଚ୍ୟାଲେଞ୍ଜ ଅଟେ। ଯେଉଁ ବିଜ୍ଞାନ ଆଜି ଯାହାକୁ ପାଇପାରିଛି ସେହି ଟେକ୍ନିକ୍ ଦ୍ରୋଣାଚାର୍ଯ୍ୟଙ୍କ ସମୟରେ ମିଳିସାରିଥିଲା। ଗୁରୁ ଦ୍ରୋଣାଚାର୍ଯ୍ୟ ମହର୍ଷି ଭରଦ୍ୱାଜଙ୍କର ପୁତ୍ର ତ ଥିଲେ କିନ୍ତୁ ତାଙ୍କର କୌଣସି ମାତା ନଥିଲେ, ବିନା ମାଙ୍କ ଦ୍ୱାରା ହିଁ ସେ ବଡ଼ ହୋଇଥିଲେ। ଗୋଟିଏ ଦିନର କଥା ଅଟେ ଯେତେବେଳେ ମହର୍ଷି ଭରଦ୍ୱାଜ ସକାଳୁ ସକାଳୁ ସ୍ନାନ କରିବାକୁ ଗଙ୍ଗା ନଦୀର ତଟକୁ ଯାଇଥିଲେ। ଆଉ ଯେତେବେଳେ ସେ ସ୍ନାନ ସମ୍ପୂର୍ଣ୍ଣ କରି ବାହାରକୁ ବାହାରି ଆସିଲେ ସେତେବେଳେ ସେ ଘୃତୁଜୀ ନାମକ ଜଣେ ଅପ୍ସରାଙ୍କୁ ସ୍ନାନ କରି ଜଳ ମଧ୍ୟରୁ ବାହାରୁଥିବାର ଦେଖିବାକୁ ପାଇଲେ। ଏହା ଦେଖି ମହର୍ଷି ଭରଦ୍ୱାଜ ତାଙ୍କର ରୂପରେ ତାଙ୍କର ଲାବଣ୍ୟରେ ମୋହିତ ହୋଇଗଲେ। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଇନ୍ଦ୍ରଙ୍କର ଦେବସଭାରେ ଏହି ଅପ୍ସରୀମାନେ ରହିଥାନ୍ତି ଏବଂ ଏମାନେ ଦେଖିବାକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟବତୀ ହୋଇଥାନ୍ତି। ଇନ୍ଦ୍ରଦେବ ଏହି ଋଷିମାନଙ୍କ ପାଖରୁ ପ୍ରତିଶୋଧ ନେବାକୁ ହେଲେ କିମ୍ବା କୌଣସି କାରଣବଶତଃ ଯଦି ତାଙ୍କୁ ହଇରାଣ କରିବାକୁ ଚାହୁଁଥିଲେ ସେତେବେଳେ ଏହି ଅପ୍ସରାମାନଙ୍କର ସୌନ୍ଦର୍ଯ୍ୟର ପ୍ରୟୋଗ କରିଥାନ୍ତି। ଆଉ ଠିକ୍ ସେତିକି ସୁନ୍ଦରୀ ଥିଲେ ଅପ୍ସରୀ ଘୃତଜୀ, ଯାହାଙ୍କୁ ଦେଖି ମହର୍ଷି ଭରଦ୍ୱାଜ ନିଜକୁ ଆଉ ସମ୍ଭାଳି ପାରିନଥିଲେ। କାମନା ବାସନାରେ ସେ ପରିପୂର୍ଣ୍ଣ ହୋଇଉଠିଲେ ଏବଂ ତାଙ୍କୁ ଦେଖି ମୋହିତ ହୋଇଗଲେ। ତାଙ୍କର ମନ ବିଚଳିତ ହୋଇଗଲା ଏବଂ ତାଙ୍କ ମନ ଭିତରକୁ ନାନାଦି ବିକାର ଆସିଲା, ତାଙ୍କର ବୀର୍ଯ୍ୟ ବାହାରିବାକୁ ଲାଗିଲା। ଆଉ ଏହା ଦେଖି ସେ ନିଜର ବୀର୍ଯ୍ୟକୁ ଏକ ପାତ୍ର ମଧ୍ୟରେ ରଖିଦେଲେ। କିଛି ଦିନ ପରେ ସେହି ପାତ୍ର ମଧ୍ୟରୁ ଏକ ଶିଶୁର ଜନ୍ମ ହେଲା ଯାହାର ନାମ ଦ୍ରୋଣାଚାର୍ଯ୍ୟ ରଖାଗଲା। ମହର୍ଷି ଭରଦ୍ୱାଜ ଦ୍ରୋଣଙ୍କୁ ନିଜର ଆଶ୍ରମରେ ରଖି ତାଙ୍କର ଲାଳନ ପାଳନ କରିବାକୁ ଲାଗିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ପିତାଙ୍କ ପାଖରୁ ଚାରିଗୋଟି ବେଦ ତଥା ଅସ୍ତ୍ରଶସ୍ତ୍ରର ବିଦ୍ୟା ଗ୍ରହଣ କରିଥିଲେ। ପିଲାଦିନରୁ ହିଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବିଦ୍ୟା ଅଧ୍ୟୟନରେ ରୁଚି ଥିଲା। ଥରେ ଗୁରୁ ଦ୍ରୋଣାଚାର୍ଯ୍ୟ ଜାଣିବାକୁ ପାଇଲେ କି ପରଶୁରାମ ନିଜର ସମସ୍ତ ଧନ ସମ୍ପତ୍ତିକୁ ଦାନ କରି ମହେନ୍ଦ୍ରାଚଳ ପର୍ବତକୁ ତପସ୍ୟା କରିବାକୁ ଅଗ୍ରସର ହେଉଛନ୍ତି। ଏହା ଶୁଣି ଗୁରୁ ଦ୍ରୋଣ ପରଶୁରାମଙ୍କ ପାଖରେ ଯାଇ ପହଞ୍ଚିଗଲେ ଏବଂ ତାଙ୍କୁ ଦାନ ମାଗିବାକୁ ଲାଗିଲେ। କିନ୍ତୁ ପରଶୁରାମ ନିଜର ସବୁକିଛି ପୂର୍ବରୁ ହିଁ ଦାନ କରିସାରିଥିଲେ, ତାଙ୍କ ପାଖରେ କେବଳ ଅସ୍ତ୍ରଶସ୍ତ୍ର ହିଁ ବଞ୍ଚିଥିଲା। ଗୁରୁ ଦ୍ରୋଣ ଏ ସବୁକିଛି ଶୁଣି ଅତ୍ୟନ୍ତ ଖୁସି ହୋଇଗଲେ, କାରଣ ତାଙ୍କୁ ଧନ ସମ୍ପତ୍ତିରେ କୌଣସି ହିଁ ଆକର୍ଷଣ ନଥିଲା, ସେ କେବଳ
ପର୍ଶୁରାମଙ୍କର ଅସ୍ତ୍ରଶସ୍ତ୍ର ହିଁ ଚାହୁଁଥିଲେ, ତାଙ୍କର ଶିଷ୍ୟତ୍ୱ ହିଁ ଚାହୁଁଥିଲେ। ତେଣୁ ଗୁରୁ ଦ୍ରୋଣାଚାର୍ଯ୍ୟ ପର୍ଶୁରାମକୁ ହିଁ ନିଜର ଗୁରୁ ବନାଇଦେଲେ ଏବଂ ଅସ୍ତ୍ରଶସ୍ତ୍ରର ଶିକ୍ଷା ଦୀକ୍ଷା ବିଧିବିଧାନ ପ୍ରାପ୍ତ କରି ସମସ୍ତ ବିଦ୍ୟାର ଅଧିକାରୀ ପାଲଟିଗଲେ। ମହାଭାରତର ଆଦି ପର୍ବ ଅନୁସାରେ ଗୁରୁ ଦ୍ରୋଣାଚାର୍ଯ୍ୟ ଦେବତାମାନଙ୍କର ହିଁ ଗୁରୁ ଥିଲେ। ଗୁରୁ ଦ୍ରୋଣଙ୍କର ପ୍ରିୟ ଶିଷ୍ୟ ଅର୍ଜୁନ ହିଁ ଥିଲେ। ସେ ଅର୍ଜୁନଙ୍କୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କରିବାକୁ ଚାହୁଁଥିଲେ, ଯେଉଁ କାରଣରୁ ସେ ଏକଲବ୍ୟଙ୍କ ପାଖରୁ ତାଙ୍କର ଡାହାଣ ଆଙ୍ଗୁଠିଟି ଗୁରୁଦକ୍ଷିଣା ରୂପରେ ମାଗି ନେଇଥିଲେ। କାରଣ ତାଙ୍କୁ ଲାଗୁଥିଲା କି ସମୟ ଆସିଲେ ଏକଲବ୍ୟ ଅର୍ଜୁନଙ୍କ ପାଖରୁ ମଧ୍ୟ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ପାଲଟିଯିବେ। ଏସବୁ ସତ୍ତ୍ୱେ ମଧ୍ୟ ଗୁରୁ ଦ୍ରୋଣ କୌରବଙ୍କ ସପକ୍ଷରେ ମହାଭାରତ ଯୁଦ୍ଧ ଲଢ଼ିଥିଲେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଏହି ଜନ୍ମ ବୃତ୍ତାନ୍ତ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଆପଣମାନେ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ମଧ୍ୟ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.sreejagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।